ବିଜେପିର ତିନିଦିନିଆ ମାରାଥନ ବୈଠକ ଆଜି ତୃତୀୟ ଦିନରେ ବସିଛି ସଂଯୁକ୍ତ ମୋର୍ଚ୍ଚା ବୈଠକ। ରାଜ୍ୟ ବିଜେପିର କୃଷକ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା, ଓବିସି ମୋର୍ଚ୍ଚା, ସଂଖ୍ୟାଲଘୁ ମୋର୍ଚ୍ଚାର ସଭାପତି ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପିର ସହପ୍ରଭାରୀ ବିଜୟ ପାଲ୍ ସିଂ ତୋମାର ବୈଠକରେ ଉପସ୍ଥିତ ଅଛନ୍ତି। 24 ଲଢ଼େଇରେ ମୋର୍ଚ୍ଚାଗୁଡ଼ିକର ଭୂମିକା କ'ଣ ରହିବ, ଗ୍ରାଉଣ୍ଡରେ କେଉଁ ପ୍ରସଙ୍ଗକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବ, ବୁଥ୍ ସ୍ତରରୁ ବିଜେପି କିଭଳି 50% ଭୋଟ୍ ହାତେଇବ, ସେ ନେଇ ମୋର୍ଚ୍ଚାର ଭୂମିକା କ'ଣ ରହିବ, ତା ଉପରେ କୋର୍ କମିଟିରେ ହୋଇଥିବା ନିଷ୍ପତ୍ତି ଉପରେ ଆଲୋଚନା ଚାଲିଛି। ସିଧାସଳଖ ନେଇ ଚାଲୁଛୁ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ପରିସରରୁ। ଆମ ପ୍ରତିନିଧି, ଆମ ଭୁବନେଶ୍ୱର ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ବିଜେପିର ଯେଉଁ ତିନିଦିନିଆ ମାରାଥନ ବୈଠକ ଚାଲିଛି, କିଏ କିଏ ଉପସ୍ଥିତ ଅଛନ୍ତି, ମୁଖ୍ୟ ମୁଦ୍ଦା କ'ଣ, ମୁଖ୍ୟ ଫୋକସ୍ କ'ଣ, କେଉଁ ସବୁ ବାବଦରେ ଏଥିରେ ଆଲୋଚନା ଚାଲିଛି? ନିହାତି ଭାବରେ ନିବେଦିତା, ତିନି ଦିନ ବ୍ୟାପୀ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଚାଲିଛି। ଗତକାଲି ଆପଣ ଦେଖିଥିବେ ପଦାଧିକାରୀ ଏବଂ ଜିଲ୍ଲା ସଭାପତିମାନଙ୍କର ବୈଠକ ଥିଲା ଏବଂ ତା ପୂର୍ବଦିନ ବସିଥିଲା ସମନ୍ୱୟ ବୈଠକ ଏବଂ ଆଜି ସମସ୍ତ ଛାମୁଆ ସଂଗଠନ ବା ମୋର୍ଚ୍ଚାମାନଙ୍କର ସଭାପତି ଏବଂ ପଦାଧିକାରୀମାନଙ୍କୁ ନେଇକି ବିଜେପିର ରାଜ୍ୟ ସହପ୍ରଭାରୀ ବିଜୟ ପାଲ୍ ସିଂ ତୋମାର ବୈଠକ କରୁଛନ୍ତି ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେଥିରେ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ ଯେଉଁ ମୋର୍ଚ୍ଚାଗୁଡ଼ିକ ରହିଛନ୍ତି, ମହିଳା ମୋର୍ଚ୍ଚା କୁହନ୍ତୁ, ଯୁବ ମୋର୍ଚ୍ଚା କୁହନ୍ତୁ, କୃଷକ ମୋର୍ଚ୍ଚା, ଏସ୍ଟି ବା ଏସ୍ସି ମୋର୍ଚ୍ଚା, ସେମିତି ଓବିସି ମୋର୍ଚ୍ଚା ଏବଂ ସଂଖ୍ୟାଲଘୁ ମୋର୍ଚ୍ଚା, ଏଇ ମୋର୍ଚ୍ଚା 7ଟି ମୋର୍ଚ୍ଚା ଯେଉଁ ବିଜେପିର ରହିଛି ତାଙ୍କର ଗୁରୁଦାୟିତ୍ୱ କ'ଣ ରହିବ, ଆଗକୁ ନିର୍ବାଚନ ରହିଛି ଏବଂ ଯେଉଁ ଜନଅସନ୍ତୋଷ ରାଜ୍ୟରେ ରାଜ୍ୟ ସରକାରଙ୍କ ବିରୋଧରେ ରହିଛି, ବିଜେଡ଼ି ସରକାର ବିରୋଧରେ ରହିଛି ଏବଂ ଯେଉଁ ସବୁ ସ୍ଥାନୀୟ ପ୍ରସଙ୍ଗଗୁଡ଼ିକ ରହିଛି ବିଭିନ୍ନ ଅଞ୍ଚଳ, ତାହା ରାଜ୍ୟସ୍ତରୀୟ ପ୍ରସଙ୍ଗ ହେଉ, ଜିଲ୍ଲାସ୍ତରୀୟ ପ୍ରସଙ୍ଗ ହେଉ ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରସଙ୍ଗ ହେଉ, ସେଗୁଡ଼ିକୁ କିପରି ଭାବେ ମୁଦ୍ଦା କରିକି ଲୋକମାନଙ୍କ ନିକଟତର ହୋଇପାରିବ ବିଜେପି, ସେଥିପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଗତକାଲି ମଧ୍ୟ ଜାଣିଥିବେ କ୍ଷେତ୍ରୀୟ ପ୍ରଭାରୀ ବିଜେପିର ଆସିଥିଲେ, ସିଏ ମଧ୍ୟ ବିଭିନ୍ନ ଗୁରୁମନ୍ତ୍ର ଦେଇଛନ୍ତି। ତା ପୂର୍ବରୁ ସମନ୍ୱୟ ବୈଠକ ହୋଇଥିଲା, ସେଥିରେ ବିଜେପିର ରାଷ୍ଟ୍ରୀୟ ମହାମନ୍ତ୍ରୀ, ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ମଧ୍ୟ ଅନେକ କଥା ବିଜେପି ନେତୃବୃନ୍ଦମାନଙ୍କୁ, ରାଜ୍ୟସ୍ତରୀୟ ନେତୃବୃନ୍ଦମାନଙ୍କୁ କହିଛନ୍ତି। ତେଣୁ ବର୍ତ୍ତମାନ ଗ୍ରାଉଣ୍ଡକୁ ଯିବାର ସମୟ ଆସିଛି, ଗ୍ରାଉଣ୍ଡରେ କିପରି ଭାବେ ବିଜେପି ଯେଉଁ ନିଜର ଯେଉଁ ନାରେଟିଭ ରହିଛି, ମୋଦି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବାର୍ତ୍ତା ରହିଛି ଏବଂ ଏଠି 24 ବର୍ଷ ଧରିକି ଗୋଟିଏ ସ୍ଥିର ସରକାର ରହିଛି, ତଥାପି ଅନେକ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଏମିତି ଅନେକ ଘଟଣା ଘଟିଛି। ସଂଯୁକ୍ତ ମୋର୍ଚ୍ଚାଙ୍କ ସହିତ ବୈଠକ ଚାଲିଛି ଏବଂ ବିଶେଷ କରି କେମିତି ଗ୍ରାଉଣ୍ଡ ଜିରୋରୁ ବା ଗ୍ରାସରୁଟ୍ରୁ ବିଜେପି କେମିତି ଅଧିକ ଭୋଟ୍ ହାତେଇବ, ମୋର୍ଚ୍ଚାମାନଙ୍କ ଦାୟିତ୍ୱ କ'ଣ ରହିବ, ସେ ବାବଦରେ ମାନସ ମନ୍ଥନ ଚାଲିଛି ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।